ଚାଣକ୍ୟ ନୀତିରୁ ମିଳିଥିବା 5ଟି ଶିକ୍ଷା। ଫାର୍ଷ୍ଟ, ସବୁଠାରୁ ଅଧିକା ପାୱାର ଯୁବ ଅବସ୍ଥା ଆଉ ସୁନ୍ଦରତାରେ ଥାଏ। ସେଥିପାଇଁ ପ୍ଲେନ୍ରେ ସୁନ୍ଦର ଏୟାର ହଷ୍ଟେସ୍ ଆଉ ରେସ୍ରେ ଯୁବ ଅବସ୍ଥାରେ ଥିବା ଘୋଡ଼ା ଦୌଡ଼ନ୍ତି, ବୁଢ଼ା ଘୋଡ଼ା ନୁହଁ, କାରଣ ଯୁବ ଅବସ୍ଥାରେ ଅଧିକା ପାୱାର ଥାଏ। ସେକେଣ୍ଡ, ଯେମିତି ଗୋଟେ ମିରର ଆପଣଙ୍କ ଚେହେରାକୁ ଦେଖାଏ, ସେମିତି ଆପଣଙ୍କ ସାଙ୍ଗ ଆପଣଙ୍କ ପର୍ସନାଲିଟିକୁ ଦେଖାନ୍ତି। ସେଥିପାଇଁ ଭାବି ଚିନ୍ତିକି ସାଙ୍ଗ କରନ୍ତୁ। ଥାର୍ଡ଼, କୌଣସି ବ୍ୟକ୍ତିକୁ ଅଧିକା ସରଳ ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ସିଧା ଗଛ ଫାଷ୍ଟ କଟା ହୁଏ। ଫୋର୍, ଅହଙ୍କାରର ତାର ହୁଏ ଯିଏ ଜୀବନରେ ବିନା କଷ୍ଟରେ ସବୁକିଛି ପାଇଯାଏ। କଷ୍ଟରେ ସୁଖ ପାଇଥିବା ବ୍ୟକ୍ତି ଅନ୍ୟମାନଙ୍କ କଷ୍ଟକୁ ସମ୍ମାନ ଦେବା ଜାଣିଥାଏ। ଫିଫ୍ଥ, ଆପଣଙ୍କୁ ସେ ଲୋକଙ୍କୁ ଆଭଏଡ଼ କରିବା ଦରକାର ଯିଏ ଆପଣଙ୍କ ଆଗରେ ତ ମିଠା ମିଠା କଥା କୁହନ୍ତି, ହେଲେ ଆପଣଙ୍କ ପଛରେ ଆପଣଙ୍କୁ ବର୍ବାଦ ଦେଖିବାକୁ ଚାହାନ୍ତି। ସେ ଲୋକ ଏମିତି ହୋଇଥାନ୍ତି ଯେମିତି ଗୋଟେ କ୍ଷୀର ଗ୍ଲାସରେ ମିଶିଥିବା ବିଷ, ଯେଉଁଟା ବିଷାକ୍ତ ଦେଖାଯାଏନି